ଏବଂ ପୋଲିସକୁ ମୁଁ ଅନୁରୋଧ କରୁଛି, ଆହ୍ୱାନ କରୁଛି ଯେ ପୋଲିସ ନିରପେକ୍ଷ ରହୁ, ପୋଲିସର ଭୂମିକା ନିରପେକ୍ଷ ହେବା ଆବଶ୍ୟକତା ଗଣତନ୍ତ୍ରରେ। ପୋଲିସ ବିଜୁ ଜନତା ଦଳର ହାତ ବାରିଶ ହୋଇକି ପୋଲିସ ବିଜୁ ଜନତା ଦଳର ଲୋକଙ୍କୁ ସୁରକ୍ଷା ଦେଲେ ଏ ବିଶୃଙ୍ଖଳା ଆଗାମୀ ଦିନରେ ଅଧିକ ବଢ଼ିବ। ନବ ଦାସ, ଟୁକୁନି ସାହୁ, ନିରଞ୍ଜନ ପୂଜାରୀ କାହିଁକି ପଦ୍ମପୁର ଆସିଛନ୍ତି, ରାଜୁ ଢୁଲକିଆ କାହିଁକି ଆସିଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ କି ଆତଙ୍କ ରାଜ ସୃଷ୍ଟି କରିବା ପାଇଁ? ମୁଁ ଏ ଘଟଣାକୁ ନିନ୍ଦା କରୁଛି। ଜନସାଧାରଣ ଏହାର ବିଚାର କରିବେ, ପଦ୍ମପୁରର ବାସୀ ଏ ଘଟଣାର ବିଚାର କରିବେ, ପଦ୍ମପୁର ଲୋକେ ନିଷ୍ପତ୍ତି ନେବେ ବିଜୁ ଜନତା ଦଳ ଯେଉଁ କାମ କରିଛି। କାଲି ପଥରେଲ ଗାଁରେ ବିଜୁ ଜନତା ଦଳର କିଛି ଲୋକ ମାଇକ୍ ଛଡ଼ାଇକି ଆମ ଟେଣ୍ଟକୁ ଭାଙ୍ଗିଦେଲେ, ମୁଁ ଉପସ୍ଥିତ ଥିଲି। ମୋତେ 8-10 ଜଣ ଆକ୍ରମଣ କରିବାକୁ ଆସିଥିଲେ, ଗାଁବାଲା ସୁରକ୍ଷା ନଦେଇଥିଲେ ବୋଧେ କାଲି ଆକ୍ରମଣ ହୋଇଥାନ୍ତା ମୋ ଉପରେ। ଗାଁବାଲା ହଜାର ସଂଖ୍ୟାରେ ଥିଲେ, ସେମାନେ ସୁରକ୍ଷା ଦେଲେ। ପଥରେଲ ଗାଁ ଅଛି ପାଇକମାଲ ଥାନାରେ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ହସିବ ପରିବାର, ହସିବ ସଂସାର, ଭାବରେ ଭାବ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6:00। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।